ଖୁଚୁରା ପଇସା ଝଣ ଝଣ ହୁଏ, ଟଙ୍କାର ଶବଦ ଶୁଣିଛ କିଏ? ଫଳନ୍ତି ଗଛଟି ତଳେ ନଇଁ ଯାଏ, ଫମ୍ପା ବାଉଁଶଟା ଆକାଶ ଛୁଏଁ। କଥାରେ ଅଛି, ପିମ୍ପୁଡ଼ି ରୁଖା ଉପରକୁ ଚଢ଼ିଗଲେ ସେ ନିଜକୁ ଭାବେ ମୋ ପାଇଁ ସ୍ୱର୍ଗ ଆଉ 2 ଆଙ୍ଗୁଠି। ଠିକ୍ ସେମିତି କିଛି ବ୍ୟକ୍ତିବିଶେଷ ଏ ସମାଜରେ ଅଛନ୍ତି, ଯେଉଁମାନେ କି ସୌଭାଗ୍ୟବଶତଃ କୌଣସି ପଦପଦବୀରେ ଅଧିଷ୍ଠିତ ହୋଇଗଲେ ନିଜକୁ ଶ୍ରେଷ୍ଠ ମନେକରି ଅନ୍ୟମାନଙ୍କୁ ହେୟଜ୍ଞାନ, ତୁଚ୍ଛ, ଅପାରଗ, ଅଯୋଗ୍ୟ ଭାବିଥାନ୍ତି। ପରିବେଶ, ପରିସ୍ଥିତି, ପ୍ରକୃତି, ପ୍ରବୃତ୍ତି, ଏପରିକି ପଛ କଥାକୁ ନିଜ ଚିନ୍ତା, ଚେତନା, ବୁଦ୍ଧି, ବିବେକରୁ ସମ୍ପୂର୍ଣ୍ଣ ପୋଛି ଦିଅନ୍ତି। ନିଜର ବଡ଼ିମା, ପାରିବାପଣିଆ, ଗର୍ବ, ଦମ୍ଭ, ଅହଙ୍କାରକୁ ସର୍ବସ୍ୱ ମଣିଥାନ୍ତି। ଯେପରି କିଛି ଖୁଚୁରା ପଇସା ଦେଣ ନେଣ ବେଳେ ଝଣ ଝଣ ଶବ୍ଦ କରିଥାଏ, ସେମାନଙ୍କ ମୂଲ୍ୟ ଅତି ନଗଣ୍ୟ। କିନ୍ତୁ କାଗଜ ଟଙ୍କା ଦେଣ ନେଣ ବେଳେ ଶାନ୍ତ ନୀରବ ରହିଥାଏ। ସେମିତି ସ୍ୱାଦିଷ୍ଟ ଫଳ ଦେଉଥିବା ଫଳନ୍ତି ଗଛ ନିଜକୁ ବଡ଼ ମନେ କରେ ନାହିଁ, ବରଂ ନତମସ୍ତକ ହୋଇ ତଳକୁ ନଇଁ ପଡ଼ିଥାଏ। ହେଲେ ଫମ୍ପା ବାଉଁଶ ଗଛଟି ନିଜର ବଡ଼ିମା ଦେଖାଇ ଆକାଶକୁ ଛୁଇଁ ଯିବାର ବାହାସ୍ପଟ ମାରିଥାଏ। ତାହେଲେ ଆଜି ପାଇଁ ଅଳ୍ପ କଥା, ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।